ହେଉଛି ଅଫିସର ରାଜ। ବିଧାୟକ ଓ ସାଂସଦଙ୍କୁ ମାନୁନାହାନ୍ତି ଅଫିସର। ବିଧାନସଭା ସଦାଚାର କମିଟି ରିପୋର୍ଟ ଖୋଲିଲା ଗୁମର। ଦେବଗଡ଼ ସମେତ ଛଅଟି ଜିଲ୍ଲା ବୁଲିଥିଲା କମିଟି। ବିଧାୟକ ସୁବାସ ପାଣିଗ୍ରାହୀ ଓ ବିଡିଓଙ୍କ ଭିତରେ ତୁ ତୁ ମେ ମେ ପରିସ୍ଥିତିକୁ ନେଇ ଚର୍ଚ୍ଚାରେ ଦେବଗଡ଼ ଜିଲ୍ଲା। ଏପରିକି ବିଧାୟକଙ୍କ ଏତଲାକୁ ବାଦ ଦେଇ ବିଡିଓଙ୍କ ଏତଲା ଆଧାରରେ ବିଧାୟକଙ୍କୁ ଗିରଫ କରିଛି ପୋଲିସ। ମାତ୍ର ଏସବୁ ଭିତରେ ବିଧାନସଭାର ସଦାଚାର କମିଟି ରିପୋର୍ଟର ହୋଇଛି ବଡ଼ ଖୁଲାସା। ଅକ୍ଟୋବର 21-24 ମଧ୍ୟରେ ଦେବଗଡ଼ ଓ ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ସମେତ ବରଗଡ଼ ଜିଲ୍ଲା ଗସ୍ତ କରିଥିଲା ଏହି କମିଟି। ତେବେ ଗସ୍ତ ପରେ ଯେଉଁ ରିପୋର୍ଟ ଦେଇଛି କମିଟି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜ୍ୟରେ ଅଫିସର ରାଜର ଅଭିଯୋଗକୁ ବି ସତ ପ୍ରମାଣିତ କରିଛି। କମିଟିର ରିପୋର୍ଟ କହୁଛି ଏହି 6 ଜିଲ୍ଲାରେ ବିଧାୟକ ଓ ସାଂସଦମାନଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି ସରକାରୀ ଅଧିକାରୀ, ଯାହାକି ବିଧାନସଭାର ବୁକ୍ ସର୍କୁଲାର 47ର ଖୋଲାଖୋଲି ଉଲ୍ଲଙ୍ଘନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆଉ ଖୋଦ ସଦାଚାର କମିଟିର ସଦସ୍ୟ ଥିବା ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଯେତେବେଳେ ଏହି ଘଟଣା ଘଟିଛି ସେହି ସମୟରେ ରାଜ୍ୟର ଅଫିସର ରାଜ ପ୍ରସଙ୍ଗକୁ ନେଇ ବିତର୍କ ବଢ଼ିଛି। ଏଥିକ୍ସ କମିଟିର ମିଟିଂ ଥିଲା। ଏଥିକ୍ସ କମିଟିରେ 147 ଗୋଟେ ରୁଲ୍ ଅଛି। ରୁଲ୍ରେ ବିଧାୟକ ଯେଉଁଠିକି ଫୋନ୍ କରିବ, ଯେଉଁ ସ୍ପଟ୍କୁ ଫୋନ୍ କରିବ, ସେଇ ଜାଗାକୁ ସେ ଅଫିସର ଆସିବ। ସେଇ ଜାଗାରେ ସେମାନେ ଆମକୁ ମାନିବା କଥା, ଆମର ଫୋନ୍ ଉଠାଇବା କଥା। ଏମାନେ ତ କେହି ଫୋନ୍ ବି ଉଠାଉନାହାନ୍ତି। ଫୋନ୍ରେ କଲେ ସହଜେ ଫୋନ୍ରେ ଉଠାଉନାହାନ୍ତି, କେଉଁ ସ୍ପଟ୍କୁ ଡାକିଲେ ଆସୁନାହାନ୍ତି, କୌଣସି କଥା ଆମେ ଯାହା କଥା କହୁଛୁ ଆମକୁ ଶୁଣୁନାହାନ୍ତି। କାହିଁ କେଉଁଠି କେଉଁ ଅଫିସର କାହାକୁ ସମ୍ମାନ ଦେଉଛୁ? ଖାଲି ଆମେ ଟିକେ ଏଇଠି ତମମାନଙ୍କ ସହିତ ମିଶିଛି, ତମେ ଟିକେ ଆମ ନାଁଟା ଗୋଟେ ଉଠେଇ ଦେଇଛ ବୋଲି ଏତେ ମାନୁଛନ୍ତି ନା? ନହେଲେ ଏଇ ନା ଅତି ଅନ୍ୟାୟ। ଏହାରି ଭିତରେ ସେପଟେ ଆଜି ବିଧାନସଭାରେ ବସିଥିଲା ସଦାଚାର କମିଟି ବୈଠକ। କମିଟିର ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରାୟ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବୁକ୍ ସର୍କୁଲାର 47 ଅନୁଯାୟୀ କିପରି ପ୍ରଶାସନ ଓ ଜନପ୍ରତିନିଧିଙ୍କ ଭିତରେ ଉତ୍ତମ ସମନ୍ୱୟ ରହିବ ସେ ନେଇ ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ଆଉ ଏହାର ଅନୁଧ୍ୟାନ କରିବା ଲାଗି କମିଟି ଖୁବ୍ ଶୀଘ୍ର କୋରାପୁଟ ଓ ଗଜପତି ଗସ୍ତ କରିବାକୁ ଯୋଜନା କରିଛି। ତେବେ ପୂର୍ବରୁ ଦେବଗଡ଼ ସମେତ 6 ଜିଲ୍ଲା ଗସ୍ତ ସମୟରେ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଭିତରେ ଉତ୍ତମ ସମନ୍ୱୟ ଅଭାବ ଅଧିକାରୀଙ୍କ ମନମାନି କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି କମିଟି ଅଧ୍ୟକ୍ଷ। ଆଉ କହିଛନ୍ତି ଏହି 6 ଜିଲ୍ଲା ଗସ୍ତ ସମୟରେ କିଛି ବ୍ୟତିକ୍ରମ କମିଟି ପରିଲକ୍ଷିତ କରିଥିଲା, ତାର ରିପୋର୍ଟ ସରକାରକୁ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମର ଯାହା ରିପୋର୍ଟ ଦିଆଯାଇଥିଲା ଗୋଟେ ଦିନ ବ୍ୟତିକ୍ରମ ଥିଲା, ତାକୁ ସରକାର ଅନୁପାଳନ କରିଛି। ସରକାରୀ ଅଧିକାରୀମାନେ ପ୍ରକୃତ ଜନପ୍ରତିନିଧିମାନଙ୍କୁ ମାନୁନାହାନ୍ତି କି? ଆପଣ ଯେଉଁ ରିପୋର୍ଟ ଦେଇଥିଲେ ଉଲ୍ଲେଖ କରିଛନ୍ତି, ବାଇ ଆଣ୍ଡ ଲାର୍ଜ ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁଠି ବ୍ୟତିକ୍ରମ ହେବ, ନିର୍ଦ୍ଦିଷ୍ଟ କେସ୍ରେ ମଧ୍ୟ ଗୋଟେ ବରଗଡ଼ରେ ଘଟଣା ଆମ ଦୃଷ୍ଟିକୁ ଆସିଲା, ଆସିଲା ପରେ ମଧ୍ୟ ତାର କାର୍ଯ୍ୟ ତାଙ୍କ କାର୍ଯ୍ୟାନୁଷ୍ଠାନ ହୋଇଛି। ଦେଖନ୍ତୁ କ'ଣ କହୁଛି ବିଧାନସଭାର ବୁକ୍ ସର୍କୁଲାର 47। ନିର୍ବାଚିତ ପ୍ରତିନିଧିମାନଙ୍କୁ କୌଣସି ସରକାରୀ ଅଧିକାରୀ ଦୁର୍ବ୍ୟବହାର କରିପାରିବେ ନାହିଁ। ସେମାନଙ୍କ ଚିଠି ଓ ଫୋନ୍ କଲ୍କୁ ଗୁରୁତ୍ୱର ସହ ନେବେ। ପ୍ରତିନିଧି ଦେଇଥିବା ସମୟ ମଧ୍ୟରେ ସେମାନଙ୍କୁ ଭେଟିବାକୁ ହେବ, ଯଦି ନ ଭେଟିପାରିଲେ ତାହାର କାରଣ ଜଣାଇବେ ବୋଲି କହୁଛି ବୁକ୍ ସର୍କୁଲାର 47। ତେବେ ବିଧାନସଭାର ଏହି ସଦାଚାର କମିଟିରେ ରହିଛନ୍ତି ମୋଟ 22 ଜଣ ସଦସ୍ୟ, ଯେଉଁଥିରେ ଶାସକ ଦଳର 16 ଜଣ ସଦସ୍ୟ ରହିଥିବା ବେଳେ ବିଜେପିର 4 ଜଣ ଓ କଂଗ୍ରେସର 2 ଜଣ ସଦସ୍ୟ ରହିଛନ୍ତି। କମିଟିର ସଦସ୍ୟ ଥିବା ବିଧାୟକ ସୁବାସ ପାଣିଗ୍ରାହୀ ଲୋକଙ୍କ କାମରେ ତିଲେଇବଣି ବିଡିଓଙ୍କୁ 3 ଥର ଫୋନ୍ କରିଥିଲେ, ହେଲେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଫୋନ୍ କଲ୍କୁ ବିଡିଓ ଗୁରୁତ୍ୱ ଦେଇନଥିବାରୁ ରାଜ୍ୟରେ ଏହା ଅଫିସର ରାଜର ପ୍ରମୁଖ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।